दशम श्रेणी साहित्य सिंधु पुस्तकर पद्य मंगले ऐला उषा यार 40 प्रश्न सहित उत्तर आलोचना। प्रथम प्रश्न, तमसा नदीर कर कवितार कहकूछ? ऑप्शन हूँ तमसार कूल को, तमसार जल को, तमसार तरंग को, उपकूलस्थ वृक्ष को। यार सठिक आंसर हूँ तमसार तरंग को। नेक्स्ट प्रश्न को, कवितार क्या को आश्रम धात्री बोली कहुचे? ऑप्शन हूँ अनुकंपा को, तमसा को, सीता को, तापस कन्या को। यार सठिक आंसर हूँ तमसा को। नेक्स्ट प्रश्न को, शुभ संपादिनी हुआ रघुवंशी के यही कथा किए कहा को कहते? ऑप्शन हूँ सीता तमसा को, अनुकंपा सीता को, सीता अनुकंपा को, सीता उषा को। यार सठिक आंसर हूँ सीता उषा को। नेक्स्ट प्रश्न को, उक्त कवितार मंगल प्रदीप बोली कहा को कह? ऑप्शन हूँ संध्या तारा, ध्रुव तारा, प्रभाती धारा, उज्जवल धारा। यार सठिक आंसर हूँ प्रभाती धारा। नेक्स्ट प्रश्न को, कहार आदर रे सती सीता निज को धन्य मने करी थिले? ऑप्शन हूँ अनुकंपा, तमसा, तापस कन्या, सुरभि। यार सठिक आंसर हूँ तापस कन्या। जीवा नेक्स्ट प्रश्न को, निम्नोक्त केउ शब्दटी कजलपाती चढ़ई पाई उद्दिष्ट? कोकिल, कलिंग, काको, कोपत। यार सठिक आंसर हूँ कलिंग। जीवा नेक्स्ट प्रश्न को, पद्मिनी हृदय शिशिर एठारे केउ अलंकार व्यवहार होइछि? ऑप्शन हूँ उत्प्रेक्षा, रूपक, जमक, श्रेष। यार सठिक आंसर हूँ रूपक। नेक्स्ट प्रश्न को, जनक नंदिनी किए? ऑप्शन हूँ अनुकंपा, तमसा, सीता, लक्ष्मी। यार सठिक आंसर हूँ सीता। नेक्स्ट प्रश्न को जीवा, ठीक शब्द टी बाछी लेख, मुहुरु मुहु, मुहुर्मुहु, मुहुर्मुहु, मुहुर्मुहु। यार सठिक आंसर हूँ मुहुर्मुहु, मुहुर्मुहु, मुहुर्मुहु। जीवा नेक्स्ट प्रश्न को, निहार मुक्त शब्द टी केउ अलंकार अंतर्भुक्त? ऑप्शन हूँ रूपक, उत्प्रेक्षा, उपमा, जमक। यार सठिक आंसर हूँ रूपक। नेक्स्ट प्रश्न को, राग चोखीर गोटे पदरे केतोटी पाद थाए? ऑप्शन हूँ दुई पाद, चारि पाद, तीन पाद, पांच पाद। सठिक आंसर हूँ चारि पाद। नेक्स्ट प्रश्न को, मंगले ऐला उषा पद्यटी केउ छंदरे रचित? ऑप्शन हूँ अनुप्रास, बंगलाश्री, शंकराभरण, चोखी। सठिक आंसर हूँ चोखी। जीवा नेक्स्ट प्रश्न को, सती सीता को तमसा केउथिरे आलिंगन करिछि? ऑप्शन हूँ बक्षदेशरे, चक्षुरे, तरंग रूपक करे, हृदय। सठिक आंसर हूँ तरंग रूपक करे। जीवा नेक्स्ट प्रश्न को, अनुकंपा सीता को केउं भावरे संबोधन करिछन्ते? ऑप्शन हूँ सीता, वैदेही, जानकी, माता। सठिक आंसर हूँ वैदेही। जीवा नेक्स्ट प्रश्न को, आश्रम मुनि मानकर कंठ निश्रुत उच्च ओंकार ध्वनि केउठी तृप्ति देछि? यार सठिक आंसर ऑप्शन देखिबा, नागलोक,
ଦେବଲୋକ, ବୈକୁଣ୍ଠ ଲୋକ, ମର୍ତ୍ତ୍ୟ ଲୋକ। ସଠିକ୍ ଆନ୍ସର ହେଉଛି ବୈକୁଣ୍ଠ ଲୋକ। ଯିବ ନେକ୍ସଟ ପ୍ରଶ୍ନକୁ। ମୁନିମୁଖ ନିଃସୃତ ବେଦ ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ ହେଉଛି ବିହଙ୍ଗ କାକଳି, ଭ୍ରମରର ବୀଣାନାଦ, ମୁନି କନ୍ୟାମାନଙ୍କର କଳରବ, ସରସ୍ୱତୀଙ୍କ ବୀଣା ଝଙ୍କାର। ସଠିକ୍ ଆନ୍ସର ହେଉଛି ସରସ୍ୱତୀଙ୍କ ବୀଣା ଝଙ୍କାର। ଯିବା ନେକ୍ସଟ ପ୍ରଶ୍ନକୁ। ସତୀ ସୀତାଙ୍କ ହୃଦୟରେ କାହାର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା? ଅପସନ ହେଉଛି ରାମଚନ୍ଦ୍ର, ଉଷାଦେବୀ, ଯୋଗେଶ୍ୱରୀ, ସୂର୍ଯ୍ୟଦେବ। ସଠିକ୍ ଆନ୍ସର ହେଉଛି ରାମଚନ୍ଦ୍ର। ଯିବା ନେକ୍ସଟ ପ୍ରଶ୍ନକୁ। କିଏ ସୀତାଙ୍କୁ ଧରି ସୁଖ ଲାଭ କରିବା ପାଇଁ ଅନେଇ ରହିଛି ବୋଲି କବିତାରେ କୁହାଯାଇଛି? ଅପସନ ହେଉଛି ତପସ୍ୱିନୀ, ଉଷା, ଯୋଗେଶ୍ୱରୀ, ତମସା। ଏହାର ସଠିକ୍ ଆନ୍ସର ହେଉଛି ତମସା। ଯିବା ନେକ୍ସଟ ପ୍ରଶ୍ନକୁ। କବିତା ଅନୁଯାୟୀ କାହାର ପ୍ରଭାବରେ ବଳ ବଢେ? ଅପସନ ହେଉଛି ଖାଦ୍ୟ, ମନ୍ତ୍ର, ଅସ୍ତ୍ର, ସୈନ୍ୟ। ସଠିକ୍ ଆନ୍ସର ହେଉଛି ମନ୍ତ୍ର। ଯିବା ନେକ୍ସଟ ପ୍ରଶ୍ନକୁ। କଳକଣ୍ଠର ପ୍ରକୃତ ଅର୍ଥ କେଉଁଠି? ଅପସନ ହେଉଛି ସଙ୍ଗୀତଜ୍ଞ, କୋକିଳ, ସମୀର, ଭ୍ରମର। ଏହାର ସଠିକ୍ ଆନ୍ସର ହେଉଛି କୋକିଳ। ଯିବା ନେକ୍ସଟ ପ୍ରଶ୍ନକୁ। ତିମିର ବିଧ୍ୱସୀ କିଏ? ଅପସନ ହେଉଛି ତମସା, ଆଶ୍ରମଧାତ୍ରୀ, ଅନୁକମ୍ପା, ଉଷା। ସଠିକ୍ ଆନ୍ସର ହେଉଛି ଉଷା। ଯିବା ନେକ୍ସଟ ପ୍ରଶ୍ନକୁ। ବାଲ୍ମୀକିଙ୍କ ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ଅପସନ ହେଉଛି ଗଙ୍ଗା, ସରଜୁ, ତପସ୍ୱିନୀ, ତମସା। ସଠିକ୍ ଆନ୍ସର ହେଉଛି ତମସା। ଯିବା ନେକ୍ସଟ ପ୍ରଶ୍ନକୁ। ତ୍ରୁପତିର ଗଦ୍ୟ ରୂପ କଣ ହେବ? ଏହାର ସଠିକ୍ ଆନ୍ସର ହେଉଛି ତରେ ରୂପଳା, ଅପ୍ତରେ ହସେ, ତୃପ୍ତି। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟିକୁ ବାଛ। ଏହାର ସଠିକ୍ ଆନ୍ସର ହେଉଛି ତପ ସର୍ବଫଳା ହସେଇ ନରେ ଦୀର୍ଘେ, ତପସ୍ୱିନୀ। ଯିବା ନେକ୍ସଟ ପ୍ରଶ୍ନକୁ। ଉଷାଦେବୀଙ୍କର ମୁଖମଣ୍ଡଳ ସହିତ କାହାକୁ ତୁଳନା କରାଯାଇଛି? ଅପସନ ହେଉଛି ମଲ୍ଲିଫୁଲ, ପଦ୍ମଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ଏହାର ସଠିକ୍ ଆନ୍ସର ହେଉଛି ପଦ୍ମଫୁଲ। ଯିବା ନେକ୍ସଟ ପ୍ରଶ୍ନକୁ। ନବଜୀବନ ଦେବା ପାଇଁ କିଏ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଥିଲେ? ଅପସନ ହେଉଛି ବ୍ରହ୍ମଚାରିଣୀ, ସତୀସୀତା, ଉଷା, ଅନୁକମ୍ପା। ଏହାର ସଠିକ୍ ଆନ୍ସର ହେଉଛି ଉଷା। ଯିବା ନେକ୍ସଟ ପ୍ରଶ୍ନକୁ। କେଉଁ ଧ୍ୱନି ବୈକୁଣ୍ଠପୁର ଠାରୁ ପାତାଳପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା କଥା ଏହି କବିତାରେ ବର୍ଣ୍ଣିତ ହୋଇଛି? ଅପସନ ହେଉଛି ବଂଶୀସ୍ୱନ, ବୀଣାସ୍ୱନ, ମନ୍ତ୍ରଧ୍ୱନି, ଓଙ୍କାର ଧ୍ୱନି। ଏହାର ସଠିକ୍ ଆନ୍ସର ହେଉଛି ଓଙ୍କାର ଧ୍ୱନି। ଯିବା ନେକ୍ସଟ ପ୍ରଶ୍ନକୁ। ତପସ୍ୱିନୀ କାବ୍ୟର ଅନୁକମ୍ପା କିଏ? ଅପସନ ହେଉଛି ତପସ୍ୱିନୀ, ଆଶ୍ରମର ଧାତ୍ରୀ, ରାଜନନ୍ଦିନୀ, ନିର୍ଝରିଣୀ। ଏହାର ସଠିକ୍ ଆନ୍ସର ହେଉଛି ତପସ୍ୱିନୀ। ଯିବା ନେକ୍ସଟ ପ୍ରଶ୍ନକୁ। ସୀତା କେଉଁ ରାଜ୍ୟର ରାଜଜେମା ଥିଲେ? ଅପସନ ହେଉଛି ଅଯୋଧ୍ୟା, କିସ୍କିନ୍ଧ୍ୟା, ମିଥିଳା, ମଥୁରା। ଏହାର ସଠିକ୍ ଆନ୍ସର ହେଉଛି ମିଥିଳା। ଯିବା ନେକ୍ସଟ ପ୍ରଶ୍ନକୁ। ଓଙ୍କାର ଶବ୍ଦ କେଉଁମାନଙ୍କ ମୁଖରୁ ନିଃସୃତ ହୋଇଥାଏ? ଅପସନ ହେଉଛି ମୁନିମାନଙ୍କ ମୁଖରୁ, କୋକିଳମାନଙ୍କର ମୁଖରୁ, ବ୍ରାହ୍ମଣମାନଙ୍କ ମୁଖରୁ, ଦେବତାମାନଙ୍କ ମୁଖରୁ। ଏହାର ସଠିକ୍ ଆନ୍ସର ହେଉଛି ମୁନିମାନଙ୍କ ମୁଖରୁ। ଯିବା ନେକ୍ସଟ ପ୍ରଶ୍ନକୁ। ପାଟ ମାଗଦ ଦେଶରେ କିଏ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଅପସନ ହେଉଛି ସମୀର, କୁମ୍ଭାଟୁଆ, କଳିଙ୍ଗ, କୋକିଳ। ସଠିକ୍ ଆନ୍ସର ହେଉଛି କଳିଙ୍ଗ। ଯିବା ନେକ୍ସଟ ପ୍ରଶ୍ନକୁ। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏ କଥା କିଏ କାହାକୁ କହିଛନ୍ତି? ଉଷା
ସୀତାଙ୍କୁ କହିଛନ୍ତି, ସୀତା ଅନୁକମ୍ପାଙ୍କୁ କହିଛନ୍ତି, ଅନୁକମ୍ପାଙ୍କୁ ସୀତା ତମସା ସୀତାଙ୍କୁ କହିଛନ୍ତି। ଏହାର ସଠିକ ଆନ୍ସର ହେଉଛି ଉଷା ସୀତାଙ୍କୁ କହିଛନ୍ତି। ଯିବା ନେକ୍ସଟ ପ୍ରଶ୍ନକୁ। ଉଷାଙ୍କ ନିର୍ଦ୍ଦେଶରେ କିଏ ବଜାଇବା ପାଇଁ ଥିବା କଥା କୁହାଯାଇଛି? ଅପସନ ହେଉଛି ସମୀର, ଭ୍ରମର, ସୁରଭି, କୋକିଳ। ଏହାର ସଠିକ ଆନ୍ସର ହେଉଛି ଭ୍ରମର। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତିଟି ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟ? ଅପସନ ହେଉଛି ତପସ୍ୱିନୀ, ସୁଭଦ୍ରା ପରିଣୟ, ଚନ୍ଦ୍ରଭାଗା, ଲାବଣ୍ୟବତୀ। ଏହାର ସଠିକ ଆନ୍ସର ହେଉଛି ତପସ୍ୱିନୀ। ଯିବା ନେକ୍ସଟ ପ୍ରଶ୍ନକୁ। ଅରୁଣ କସାଏ ବାସ କିଏ ପରିଧାନ କରିଥିବା କଥା ପରିକଳ୍ପନା କରାଯାଇଅଛି? ଅପସନ ହେଉଛି ଉଷା, ଅନୁକମ୍ପା, ସୀତା, ତମସା। ଏହାର ସଠିକ ଆନ୍ସର ହେଉଛି ଉଷା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କବି ଗଙ୍ଗାଧର ମେହେରଙ୍କ ସମସାମୟିକ କବି କିଏ? ଅପସନ ହେଉଛି ନନ୍ଦକିଶୋର ବଳ, ସାରଳ ଦାସ, କୁନ୍ତଳା କୁମାରୀ ସାବତ, ବଜ୍ରନାଥ ବଡ଼ଜେନା। ଏହାର ସଠିକ ଆନ୍ସର ହେଉଛି ନନ୍ଦକିଶୋର ବଳ। ଯିବା ନେକ୍ସଟ ପ୍ରଶ୍ନକୁ। କର ପଲ୍ଲବରେ ଉଷା ଦେବୀ କେଉଁ ଉପହାର ଧରି ଦର୍ଶନ କରିବା ପାଇଁ ବାଲ୍ମୀକିଙ୍କ ଆଶ୍ରମକୁ ଯାଇଥିଲେ? ଅପସନ ହେଉଛି ଶିଶିର ମୁକ୍ତା, ଶିଶିର ସୁନା, ମୁକ୍ତା, ଶିଶିର ମୋତି। ଏହାର ସଠିକ ଆନ୍ସର ହେଉଛି ଶିଶିର ମୁକ୍ତା। ଯିବା ନେକ୍ସଟ ପ୍ରଶ୍ନକୁ। ବାଲ୍ମୀକିଙ୍କ ଆଶ୍ରମକୁ ସୀତାଙ୍କୁ ଦର୍ଶନ କରିବା ପାଇଁ କିଏ ଆସିଥିବା କଥା କବିତାରେ କୁହାଯାଇଛି? ଅପସନ ହେଉଛି ପ୍ରଭାତ, ସନ୍ଧ୍ୟା, ଉଷା, ଶିଶିର। ସଠିକ ଆନ୍ସର ହେଉଛି ଉଷା। ଯିବା ନେକ୍ସଟ ପ୍ରଶ୍ନକୁ। ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅପସନ ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କିଚକବଦ୍ଧ, ଇନ୍ଦୁମତୀ। ଏହାର ସଠିକ ଆନ୍ସର ହେଉଛି ତପସ୍ୱିନୀ। ଯିବା ଶେଷ ପ୍ରଶ୍ନକୁ। ଶେଷ ପ୍ରଶ୍ନ ହେଉଛି ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ଅପସନ ହେଉଛି ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ସଠିକ ଆନ୍ସର ହେଉଛି ଗଙ୍ଗାଧର ମେହେର। ବର୍ତ୍ତମାନ ଆମେ ଏହାର 40 ପ୍ରଶ୍ନ ସହିତ ଉତ୍ତର ଆଲୋଚନା କଲେ। ବର୍ତ୍ତମାନ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।